ସଞ୍ଜୟ ଜେନା ଆମ ସହିତ ଅଛନ୍ତି, ଏଡିଟର ଇନ୍ ଚିଫ୍ ଅର୍ଗସ୍ର। ଯିବାକୁ ଚାହିଁବୁ ଯେ କେଉଁଠି ନା କେଉଁଠି ଶାସକ ଦଳ ବାରମ୍ବାର ଇଲେକ୍ସନରେ ସଫଳ ହେଉଛି। 2017 ପଞ୍ଚାୟତ ନିର୍ବାଚନରେ ଯେଉଁ ସଫଳତା ଦୋହରାଇଥିଲା ବିଜେପି, ପରବର୍ତ୍ତୀ ମୁହୂର୍ତ୍ତରେ ଆଶା କରାଯାଉଥିଲା ଯେ ବିଜେପି ଓଡ଼ିଶାରେ କେଉଁଠି ନା କେଉଁଠି ଗୋଟେ ପରିବର୍ତ୍ତନର ହାୱା ପରିବର୍ତ୍ତନ କରିବ, କିନ୍ତୁ ତାହା ଦେଖିବାକୁ ମିଳିଲା ନାହିଁ। କଂଗ୍ରେସ ପରାଜୟ ସ୍ୱୀକାର କରୁଛି ବାରମ୍ବାର ବିଭିନ୍ନ ଇଲେକ୍ସନ ପୂର୍ବରୁ, ଯେ ପ୍ରକୃତରେ ବିରୋଧୀମାନେ କୋର୍ସ କରେକ୍ସନ କରିପାରୁନାହାନ୍ତି ନା ଶାସକ ବିଜେଡି ମ୍ୟାନେଜ୍ ଏଭଳି କରୁଛି ଯେ ଏମାନେ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ପ୍ରକୃତରେ ବିରୋଧୀଙ୍କ ପାଇଁ ଅସୁବିଧା କେଉଁଠି ରହୁଛି? କ'ଣ ପାଇଁ ଲୋକମତକୁ ନିଜ ସପକ୍ଷରେ ଆଣିପାରୁନାହାନ୍ତି ବିରୋଧୀ? ଦେଖନ୍ତୁ, ମୁଁ ଆସିବି ଆପଣଙ୍କ ପ୍ରଶ୍ନକୁ। ନିଶ୍ଚିତ ଭାବରେ ଗଣତନ୍ତ୍ରରେ ଲୋକ କାହାକୁ ଅଧିକା ଭୋଟ ଦେଲେ ସେଇଟା ହିଁ ଯୋ ଜିତା ଓହି ସିକନ୍ଦର, ତାକୁ ଗଣତନ୍ତ୍ରରେ ମାନିବାକୁ ପଡ଼ିବ। ଇଏ ହେଲା ଲୋକମତ। ଇଏ ଇଭିଏମ୍ ଗଣ୍ଡଗୋଳ କରିଦେଲେ, ପଇସା ଦେଲେ, ବାହୁବଳ ବ୍ୟବହାର କଲେ, ଆର ପ୍ରାସଙ୍ଗିକତା କିଛି ନାହିଁ ସାମ୍ବିଧାନିକ ବ୍ୟବସ୍ଥାରେ। କିନ୍ତୁ ଗୋଟିଏ କଥା, ଓଡ଼ିଶା ରାଜନୀତି ପରିପ୍ରେକ୍ଷୀରେ ବିଜେଡି ତାର ଦବଦବା ତ ରଖିଛି, ଇଏ ସତ। ଗୋଟିଏ କଥା ଏଥିରେ ଦେଖାଯାଉଛି, ସବୁ ରାଜନୈତିକ ଦଳର ଗୋଟାଏ ବେସ୍ ଭୋଟ ଥାଏ। ଯେତେବେଳେ ପାର୍ଟିର ପ୍ରଦର୍ଶନ ଖରାପ ହୁଏ ସେ ସମୟରେ ଦଳ ଗୋଟିଏ ଭୋଟକୁ ଧରି ରଖିବାକୁ ସମର୍ଥ ହୁଏ, କୁହାଯାଏ ଇଏ ହେଲା ଗୋଟେ ପାରମ୍ପରିକ ଭୋଟ ଏଇ ଦଳର। ଓଡ଼ିଶାରେ ଆପଣ ଯେଉଁ ପଞ୍ଚାୟତ ଇଲେକ୍ସନ୍ କଥା କହିଲେ, 2019 ପୂର୍ବରୁ 2017 2019 ଜେନେରାଲ ଇଲେକ୍ସନ୍, ଏଥିରେ ଯଦି ଆମେ ବିଧାନସଭାକୁ ହିସାବକୁ ନେବା, ପଞ୍ଚାୟତ ଇଲେକ୍ସନ୍ରେ ବିଜେପିର ଅଭ୍ୟୁଦୟ ହେଲା ବୋଲି କୁହାହେଲା, ଲାଗିଲା ଏ ଟ୍ରେଣ୍ଡଟା ଆଗକୁ ବଢ଼ିବ। କିନ୍ତୁ ପଞ୍ଚାୟତ ଇଲେକ୍ସନ୍ର 32% ଭୋଟ ବିଧାନସଭା ଇଲେକ୍ସନ୍ରେ 32% 5%ରେ ହିଁ ସୀମିତ ହୋଇ ରହିଲା। ତା ମାନେ ବିଜେପି ଗୋଟେ 32%ର ଦଳ ଭଳିଆ ଓଡ଼ିଶାରେ ଦେଖାଯାଉଛି। ଯଦି ଆମେ 2019 ଓଡ଼ିଶାର ଏଣ୍ଟାୟାର ବିଧାନସଭା ଭୋଟକୁ ଦେଖିବା, ବିଜେଡ଼ିର ଭୋଟ ପାଖାପାଖି ଇଏ 45% ପାଖାପାଖି ଗଲା, 44.7% ରହିଲା 2019 ଇଲେକ୍ସନ୍ରେ। ବିଜେପି 32.5% ଆଉ ବିଜେଡ଼ି କଂଗ୍ରେସ 16% ରହିଲା। ଯଦି ଆମେ ତିର୍ତ୍ତୋଲ ଆଉ ବାଲେଶ୍ୱରକୁ ଦେଖିବା, ରାଜ୍ୟରେ କଂଗ୍ରେସ 16% ପାଇଲା ବିଧାନସଭାରେ, କିନ୍ତୁ ତିର୍ତ୍ତୋଲରେ ପାଇଲା 13%, ବାଲେଶ୍ୱରରେ ପାଇଲା 12%। ତା ମାନେ ହେଉଛି କଂଗ୍ରେସର ପାରମ୍ପରିକ ଭୋଟ କମି କମି ଯାଉଛି। ମୁଁ ଗୋଟେ ରାଷ୍ଟ୍ରୀୟ ପରିଦୃଷ୍ଟିରେ ଗୋଟେ ଉଦାହରଣ ଦେବି। ଜ୍ୟୋତି ବସୁ 30 କାଳ ରହିଲେ ବେଙ୍ଗଲର ମୁଖ୍ୟମନ୍ତ୍ରୀ, ସେତେବେଳେ ମମତା ବାନାର୍ଜୀ ଥିଲେ କଂଗ୍ରେସରେ, କଂଗ୍ରେସର ଭୋଟ ଜ୍ୟୋତି ବସୁଙ୍କର ବିଜୟ ବୈଜୟନ୍ତୀ ଭିତରେ 32-33%ରୁ କେବେ କମୁନଥିଲା। ତା ମାନେ କଂଗ୍ରେସର ଗୋଟାଏ ଭୋଟ 33%ରେ ସୀମିତ ହୋଇକି ରହୁଥିଲା। ଯଦି ଆମେ ଏ ନିର୍ବାଚନକୁ ଦେଖିବା, କଂଗ୍ରେସ ତିର୍ତ୍ତୋଲ ପାରମ୍ପରିକ ଏରିଆ, ଜଗତସିଂହପୁର ଜିଲ୍ଲା କଂଗ୍ରେସର ଏରିଆ, ତାପରେ ବି 2019 ଇଲେକ୍ସନ୍ରେ ମାତ୍ର 23,000 ଭୋଟ, ସେଇଟା ହେଲା 13%ରେ ପହଞ୍ଚିଛି। ବାଲେଶ୍ୱରରେ 19,000 ଭୋଟ, 12%ରେ ପହଞ୍ଚିଛି। ବିଜେପି ତାର ଯେଉଁ ଷ୍ଟେଟ୍ର ଆଭରେଜ୍ ରହିଛି, ତିର୍ତ୍ତୋଲରେ 31 ରହିଥିଲା, କିନ୍ତୁ ବାଲେଶ୍ୱରରେ 47 ରହିଥିଲା, ବାଲେଶ୍ୱରରେ ଅଧିକା ଥିଲା। ଏବେ ଦେଖିବାକୁ ରହିଲା ବାଲେଶ୍ୱରରେ ବିଜେଡ଼ିର ମ୍ୟାନେଜମେଣ୍ଟ ପାସ୍ କରୁଛି ନା ବିଜେପିର ଇମୋସନାଲ ଅପିଲ ବିଧାୟକଙ୍କ ମୃତ୍ୟୁ ପରେ ସେଇଟା କାମ କରୁଛି। ଯଦି ତିର୍ତ୍ତୋଲର ଭୋଟର ବ୍ୟବଧାନକୁ ଦେଖିବା, ବିଜେଡ଼ି ଗୋଟେ ଷ୍ଟ୍ରଙ୍ଗ ପୋଜିସନରେ ରହିଛି, ସେଠି ବିଜେପିକୁ ବିଜେଡ଼ିକୁ ହଲେଇ ହେବ, ତାର ବିଜେପି ପାଖରେ ବି ସେ କନଫିଡେନ୍ସ ଦେଖାଯାଉନି। ତେଣୁ ସେଠି ବିଜେପି ଗୋଟେ ବଡ଼ ପରିବର୍ତ୍ତନ ଆଣିବ ଆର ସମ୍ଭାବନା ଦେଖାଯାଉନି। କିନ୍ତୁ ସଂକ୍ଷିପ୍ତ ପ୍ରତିକ୍ରିୟା ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ବାଲେଶ୍ୱର ଏବଂ ତିର୍ତ୍ତୋଲରେ ଆପଣ କଂଗ୍ରେସ ଆଉ ବିଜେପିକୁ ନେଇ କିଛି ସମ୍ଭାବନା ଦେଖୁଛନ୍ତି ନା? ଯେଉଁଭଳି ଭାବେ ସୁର ରାଉତରାୟ କହିଲେ ଯେ ଦୁଇଟି ଯାକ ଆସନରେ କେଉଁଠି ନା କେଉଁଠି ବିଜେଡ଼ି ନମ୍ବର ୱାନ୍ ହୋଇପାରେ। ଦେଖନ୍ତୁ ଦେଖନ୍ତୁ, ମୋର ଅପେକ୍ଷା ଏ ନିର୍ବାଚନରେ ଭୋଟର ପରସେଣ୍ଟେଜକୁ ନେଇକି ଅଛି। ହୁଏତ ବାଲେଶ୍ୱରରେ ବିଜେଡ଼ି ଜିତି ବି ପାରେ, ବିଜେପି ଜିତି ବି ପାରେ, କିନ୍ତୁ ଇଏ ଗୋଟେ ଲାର୍ଜର ମେସେଜ ଦେବ ବାଲେଶ୍ୱର, ଲାର୍ଜର ମେସେଜ ଦେବ ତିର୍ତ୍ତୋଲ। ଏଇ ଯେଉଁ ଯଦି ଗୋଟିଏ ଦଳ କନଷ୍ଟାଣ୍ଟଲି ଷ୍ଟ୍ରଙ୍ଗ ବିରୋଧୀ କରିକି ଏମର୍ଜ କରୁଛି, ଯଦି
ସରକାରୀ ଦଳ ବିରୁଦ୍ଧରେ ଗୋଟେ ଆଟମୋସ୍ଫିୟର ତିଆରି ହୁଏ ଆଣ୍ଟି ଇନକମ୍ବାନ୍ସିର। ଦୁଇଟି ବିରୋଧୀ ଦଳ ଅଛନ୍ତି, ସବୁ ଫାଇଦା ଗୋଟିଏ ବିରୋଧୀ ଦଳକୁ ଯିବ। ତେଣୁ ଏଇ ଯୋଉ ଇଣ୍ଡିକେସନ କଂଗ୍ରେସ ଫର୍ଦର ଡିସ୍ଇଣ୍ଟିଗ୍ରେଟ୍ କରୁଛି ନା ନାହିଁ ଏ ନିର୍ବାଚନରୁ ଦେଖିବାକୁ ପଡ଼ିବ। 13% 12% ଭୋଟ ଆହୁରି କମୁଛି ନା ନାହିଁ, ଯୋଉଟା ବିଜେପୁରରେ କମିଛି। ଦ୍ୱିତୀୟ କଥା ଦେଖିବାକୁ ପଡ଼ିବ, ବିଜେପି ବିଜେଡ଼ିର ଇକ୍ୱେସନରେ ଯେଉଁ ଭୋଟ ପରସେଣ୍ଟେଜ ଥିଲା ସେଥିରେ ବିଜେପି କେତେ ଷ୍ଟ୍ରଙ୍ଗ ହେଉଛି, ଷ୍ଟ୍ରଙ୍ଗ ହେଇକି ଜିତିଆ ପୋଜିସନକୁ ଯାଉଛି ନା ହାରୁଛି, ଇଏ ଗୋଟେ ସିମ୍ବଲିକ ବାର୍ତ୍ତା ଦେବ ଓଡ଼ିଶାର ରାଜନୀତିର ଦିଶା କୁଆଡ଼େ ହେବ। ହଁ, ନିଶ୍ଚିତ ଭାବରେ ଆଜି ଦିନରେ ବିଜେଡ଼ି ଓଡ଼ିଶାର ରାଜନୀତିରେ ବଡ଼ ଦବଦବା ରଖିଛି, ଆଉ ସେ ଦବଦବା ହଟିଲା ଭଳିଆ ଇଏ ବାଇ ଇଲେକ୍ସନରେ ସୂଚନା ମିଳୁନାହିଁ। କିନ୍ତୁ ଭୋଟ ଗୋଟେ ସଙ୍କେତ ଦେବ ଭବିଷ୍ୟତକୁ, ହୁଏତ ଓଡ଼ିଶା ଏଇ ଦିଗରେ ଯାଇପାରେ। ଓକେ, ସତ୍ୟ ସୁରେଶ ରାଉତରାୟ ଆପଣଙ୍କ ପାଖକୁ ଯିବାକୁ ଚାହିଁବି, ଜାଣିବାକୁ ଚାହିଁବି ଯେ 2017 ପଞ୍ଚାୟତ ଇଲେକ୍ସନରେ ବିଜେଡ଼ି ଯେଉଁ ଝଟକା ପାଇଲା 2019ରେ ମାତ୍ର 2 ବର୍ଷ ମଧ୍ୟରେ କୋର୍ସ କରେକ୍ସନ କରିପାରିଲା, କିନ୍ତୁ କଂଗ୍ରେସ 2000 ମସିହାରୁ ଲଗାତାର 20 ବର୍ଷ ଧରି ଏଭଳି ଝଟକା ପାଇ ଆସୁଛି, ତେବେ କୋର୍ସ କରେକ୍ସନ କ'ଣ ପାଇଁ କରାଯାଇପାରୁନାହିଁ? ନେତୃତ୍ୱର ଅଭାବ ରହୁଛି, ଲୋକଙ୍କ ବିଶ୍ୱାସ ଜିତିବାରେ ଦଳ ସକ୍ଷମ ହେଉନି, ନା କେଉଁଠି ନା କେଉଁଠି ବିଜେପିର ମୁଖପାତ୍ର ସିପ୍ରା ବାଜପେୟୀ ଯାହା କହୁଥିଲେ କିଛି ସମୟ ତଳେ ଯେ କଂଗ୍ରେସ ଦଳ ପ୍ରାର୍ଥୀ ଚୟନ କରିବାରେ କେଉଁଠି ନା କେଉଁଠି ଭୁଲ କରୁଛି, ଯାହାକି ବାଲେଶ୍ୱରରେ କରିଛି, ପ୍ରକୃତରେ କଂଗ୍ରେସ କ'ଣ ପାଇଁ କୋର୍ସ କରେକ୍ସନ କରିପାରୁନାହିଁ? ତ କେଉଁଠି ନା କେଉଁଠି କଂଗ୍ରେସକୁ ନେଇ ବଡ଼ ପ୍ରଶ୍ନ ଯାହା ସାମ୍ନାକୁ ଆସୁଛି ଯେ କଂଗ୍ରେସ ବିଜୟ ତ ଦୂରର କଥା, ରେସ୍ରେ ରହୁଛି କି ନାହିଁ, ଏବଂ ନିଜର ପାରମ୍ପରିକ ଭୋଟ ଯାହାକି ଲଗାତାର ଭାବେ ଦୀର୍ଘ ଦଶନ୍ଧି ଧରି କଂଗ୍ରେସ ସହିତ ରହିଛି, ସେହି ଭୋଟ୍ଗୁଡ଼ିକୁ କଂଗ୍ରେସ ସେହି ଭୋଟରଙ୍କ ବିଶ୍ୱାସ ଜିଣିବାରେ ସକ୍ଷମ ହେଉଛି କି ନାହିଁ? କାରଣ ଲଗାତାର ଭାବେ ଯାହା ଚିତ୍ର ଆସି ପହଞ୍ଚୁଛି, ଯାହା ଡାଟା କହୁଛି, 2000 ମସିହାରୁ 2020 ପର୍ଯ୍ୟନ୍ତ କଂଗ୍ରେସର ଯେଉଁ ଭୋଟ୍ ହାର ଥିଲା ତା ପ୍ରତି ଇଲେକ୍ସନରେ ପ୍ରତି ବାଇ ଇଲେକ୍ସନରେ କମି କମି ଯାଉଛି, ଏବଂ କଂଗ୍ରେସର ପ୍ରାର୍ଥୀ ସେତିକି ଫୁଏଲ୍ ପାଉନାହାନ୍ତି ଯେତିକି ଫୁଏଲ୍ ବିଜେଡ଼ି ଆଉ ବିଜେପି ପ୍ରାର୍ଥୀଙ୍କୁ ମିଳୁଛି। ତେବେ କଂଗ୍ରେସ କେଉଁଠି ଦିଗହରା ହେଉଛି, କ'ଣ ପାଇଁ କଂଗ୍ରେସକୁ ଲୋକ ପସନ୍ଦ କରୁନାହାନ୍ତି, ଏବଂ କ'ଣ ପାଇଁ କଂଗ୍ରେସ ପ୍ରାର୍ଥୀ ବାରମ୍ବାର ହାରୁଛନ୍ତି, ଏବଂ କଂଗ୍ରେସ ମୁଖପାତ୍ର ଇଲେକ୍ସନ ପରେ ସାମ୍ନାକୁ ଆସୁଛନ୍ତି ଏବଂ ପରାଜୟ ସ୍ୱୀକାର କରିବା ପାଇଁ ମନସ୍ଥ କରି ଆସୁଛନ୍ତି? ସିପ୍ରା ବାଜପେୟୀଙ୍କ ପାଖକୁ ନେଇ ଚାଲୁଛୁ। ମ୍ୟାଡ଼ାମ ବାଜପେୟୀ, ଆପଣଙ୍କଠୁ ଏହା ମଧ୍ୟ ଜାଣିବାକୁ ଚାହିଁବି, 2017 ପରେ ବିଜେପି ଯେଉଁ ମୋମେଣ୍ଟମ୍ ହାସଲ କରିଥିଲା, କୁହାଯାଉଥିଲା ଯେ 2019 ପରେ ପରେ ଯେଉଁ ସବୁ ଇଲେକ୍ସନ୍ ହେବ ସେଥିରେ ବିଜେପିର ହିଁ ଜଲୱା ଦେଖିବାକୁ ମିଳିବ, କିନ୍ତୁ ବିଜେଡ଼ି ମାତ୍ର 2 ବର୍ଷ ଭିତରେ କୋର୍ସ କରେକ୍ସନ କଲା, 2019 ବିପୁଳ ସଂଖ୍ୟାରେ ବିଜୟ ହାସଲ କଲା, ଏବଂ ବାଇ ଇଲେକ୍ସନ୍ ମଧ୍ୟ ଜିତି ଆସିଛି, ଯେ ପ୍ରକୃତରେ ବିଜେପି କେଉଁଠି ଭୁଲ କଲା ଯେ 2017 ଯେଉଁ ମୋମେଣ୍ଟମ୍ ମିଳିଥିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ କଣ୍ଟିନ୍ୟୁ କରିପାରିଲା ନାହିଁ? ତ ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନର ଫଳାଫଳ ମାତ୍ର କିଛି ସମୟ ପରେ ସାମ୍ନାକୁ ଆସିବ, ଟ୍ରେଣ୍ଡ ଆରମ୍ଭ ହେବ ଏବଂ ଧୀରେ ଧୀରେ ସଂଖ୍ୟା ଗଣିତ ସ୍ପଷ୍ଟ ହେବ ଯେ ବାଲେଶ୍ୱର ଏବଂ ତିର୍ତ୍ତୋଲ କାହା ହାତକୁ ଯାଉଛି। ହାତ ଚିହ୍ନ ଅର୍ଥାତ୍ କଂଗ୍ରେସ 30 ବର୍ଷ ପରେ ବାଲେଶ୍ୱରରେ ପୁଣି ଥରେ ବିଜୟ ହାସଲ କରିପାରୁଛି କି, ଯଦିଓ ଗତକାଲିଠାରୁ ତାଙ୍କ ପ୍ରାର୍ଥୀ ସ୍ୱୀକାର କରିଛନ୍ତି ଯେ କେଉଁଠି ନା କେଉଁଠି କଂଗ୍ରେସ ରେସ୍ର ବହୁତ ପଛରେ ଅଛି। ତେବେ ତିର୍ତ୍ତୋଲ ଯାହାକି ପାରମ୍ପରିକ ଭୋଟ ଥିଲା, କଂଗ୍ରେସର ପାରମ୍ପରିକ ଆସନ ଥିଲା, ସେଠି କଂଗ୍ରେସ ପୁଣି ଥରେ କ୍ଷମତାକୁ ଫେରୁଛି କି ନାହିଁ ତାହା ଉପରେ ସମସ୍ତଙ୍କ ନଜର ରହିଛି। ତା ସହିତ ବିହାର ଇଲେକ୍ସନ ଉପରେ ମଧ୍ୟ ସାରା ଦେଶବାସୀଙ୍କ ନଜର ରହିଛି। ସୁକ୍ତ ଜେନା, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି, ବିହାର ଇଲେକ୍ସନକୁ ନେଇ ଆପଣ ଯେଉଁ ଆକଳନ କରିଛନ୍ତି ସେ ଆକଳନର ଫଳାଫଳ କେଉଁ ଖାସ ପକ୍ଷରେ ଯାଉଛି? ନୀତିଶ କୁମାରଙ୍କ ନେତୃତ୍ୱାଧୀନ NDA ପୁଣି ଥରେ କ୍ଷମତାକୁ ଫେରୁଛି ଲଗାତାର ପାଇଁ, ନା କେଉଁଠି ନା କେଉଁଠି ତେଜସ୍ୱୀଙ୍କ ତେଜ ବିହାରବାସୀଙ୍କୁ କାବୁ କରୁଛି? ପ୍ରକୃତରେ ବିହାର ଇଲେକ୍ସନର ଫଳାଫଳ କାହା ସପକ୍ଷରେ ଯାଉଛି? ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ ନା ଏକ୍ଜିଟ୍ ପୋଲ୍ ଭୁଲ ହୋଇପାରେ? ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ର ଯେଉଁ ଇଣ୍ଡିକେସନ୍ ଆସୁଛି, କେଉଁଠି ନା କେଉଁଠି ଶାସନରେ ଥିବା ନୀତିଶ କୁମାରଙ୍କ ନେତୃତ୍ୱରେ ଯେଉଁ ଆଲାଏନ୍ସ ଅଛି, କେଉଁଠି ନା କେଉଁଠି ଏ ଆଲାଏନ୍ସ ପ୍ରତି ଲୋକଙ୍କର ଯେଉଁ ବୁଥ୍ ବାହୁଡ଼ା ମତ ରହିଛି, ଏକ୍ଜିଟ୍ ପୁଲ୍ ରହିଛି, ଗୋଟେ ଇଣ୍ଡିକେସନ୍ ଦେଉଛି ଯେ ଲୋକ ମତ
ପରିବର୍ତ୍ତନ ସପକ୍ଷରେ ଅଛି। ତେବେ ଶ୍ରୀଯୁକ୍ତ ଜେନା, ଦୁଇ ମାସ ତଳେ ଯେତେବେଳେ ଜାତୀୟ ଗଣମାଧ୍ୟମ ଗୁଡ଼ିକ ସର୍ଭେ କରୁଥିଲେ, ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଥିଲେ, ସମସ୍ତଙ୍କର ପ୍ରାୟତଃ ସମାନ ମତ ଥିଲା ଯେ ନୀତିଶ କୁମାରଙ୍କ ନେତୃତ୍ୱାଧୀନ ଏନ୍ଡିଏ ବିହାରରେ ପୁଣି ଥରେ ଆସୁଛେ। କିନ୍ତୁ ଦୁଇ ମାସ ଭିତରେ ଏଭଳି କ'ଣ ହେଲା ଯେ ଲୋକ ହଠାତ୍ ମହାମେଣ୍ଟ ସପକ୍ଷରେ କଲେ, ହଠାତ୍ ତେଜସ୍ୱୀ ଯାଦବଙ୍କୁ ଅଧିକ ବିଶ୍ୱାସ କଲେ ଏବଂ ଏକ୍ଜିଟ୍ ପୋଲ୍ ଅନୁସାରେ ନୀତିଶ କୁମାରଙ୍କୁ ବିଶ୍ୱାସକୁ ନେଇପାରିଲେ ନାହିଁ? ଦେଖନ୍ତୁ, ଯେଉଁ ରିପୋର୍ଟ ପୂର୍ବରୁ ଥିଲା, ଓପିନିଅନ୍ ପୁଲ୍ ମାନେ ଯେତେବେଳେ ଆସୁଥିଲେ ନିର୍ବାଚନର ବର୍ଷେ ପୂର୍ବରୁ ଯେଉଁ ମତ ଆସୁଥିଲା, ସେଥିରେ ଗୋଟେ ଇଣ୍ଡିକେସନ୍ ରାଷ୍ଟ୍ରୀୟ ସ୍ତରରେ ମିଳୁଥିଲା ଯେ ନୀତିଶ କୁମାରଙ୍କର ଜନପ୍ରିୟତା ଅତୁଟ ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ନିର୍ବାଚନ ପାଖକୁ ଆସିଲା, ସେଥିରେ ସାମାନ୍ୟ ଏଜ୍ ନୀତିଶ କୁମାରଙ୍କ ନେତୃତ୍ୱକୁ ମିଳୁଥିଲା। କିନ୍ତୁ ଏକ୍ଜିଟ୍ ପୁଲ୍ ଆସୁ ଆସୁ ସେଥିରେ ନୀତିଶ କୁମାର ଟିକେ ପଛକୁ ଯିବାର ଇଣ୍ଡିକେସନ୍ ମିଳୁଛି। ଦେଖନ୍ତୁ, ଜନମତଟା ବର୍ଷରେ 15 ଦିନରେ ବଦଳିବନି, ଏମିତି କିଛି ମତଲବ ନାହିଁ। ହୁଏତ ଇଏ ଯେଉଁ କରୋନା ରହିଲା, ଲକଡାଉନ୍ ରହିଲା, ବିହାର ହେଉଛି ପ୍ରବାସୀ ଶ୍ରମିକମାନଙ୍କର ରାଜ୍ୟ, ସେ ଜାଗାରେ ଶ୍ରମିକମାନଙ୍କର ଅଶାନ୍ତି ଥାଇପାରେ। ଆଉ ବିହାରର ରାଜନୀତିରେ ବିକାଶ ଅପେକ୍ଷା ଜାତୀୟ ସମୀକରଣର ବି ଗୋଟେ ବଡ଼ ଭୂମିକା ଥାଏ। କିନ୍ତୁ ଗୋଟିଏ କଥା, ନୀତିଶ କୁମାର ସବୁ ସମୀକରଣକୁ ହଟେଇକି ନିଜ ପାଇଁ ଗୋଟେ ବଡ଼ ଜନପ୍ରିୟତା ତିଆରି କରିଥିଲେ। ମୋଦି ଆଜି ଦିନରେ ଦେଶରେ ବଡ଼ ବ୍ରାଣ୍ଡ ହୋଇଛନ୍ତି, ବିହାରର ସବୁଠୁ ବଡ଼ ବ୍ରାଣ୍ଡ ଆଉ ଦେଶର ସବୁଠୁ ବଡ଼ ବ୍ରାଣ୍ଡ, ଇଏ ମିଶିକି 2019 ଲଢ଼ୁଥିଲେ। ମାନେ ଏବେ ମାନେ 2020 ଲଢ଼ୁଛନ୍ତି, ଆ ପୂର୍ବରୁ 15 ନିର୍ବାଚନରେ ମୋଦି ନୀତିଶ ଅଲଗା ଥିଲେ। ଆଶା କରାଯାଉଥିଲା ଯେତେବେଳେ ଦୁଇଟା ବ୍ରାଣ୍ଡ ମିଶିବେ ସେତେବେଳେ ଆର ଗୋଟେ ଆମ୍ପ୍ଲିଫାଇଂ ଏଫେକ୍ଟ ହେବ, କିନ୍ତୁ ଆମ୍ପ୍ଲିଫାଇଂ ଏଫେକ୍ଟ ଦେଖାଯାଉନାହିଁ। ଗୋଟିଏ କଥା ବୁଝିବା ପାଇଁ ପଡ଼ିବ, ଯଦି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗଠବନ୍ଧନ ଚାଲିଛି, ଯଦି ଏଠି ଭାରତୀୟ ନିର୍ବାଚନରେ ଲୋକ ଭୋଟ ଦିଏ ବ୍ୟକ୍ତିକୁ, ସେ ଇନ୍ଦିରା ଗାନ୍ଧୀ କୁହନ୍ତୁ, ରାଜୀବ ଗାନ୍ଧୀ କୁହନ୍ତୁ, ଅଟଳ ବିହାରୀ ବାଜପେୟୀ କୁହନ୍ତୁ ବା ନରେନ୍ଦ୍ର ମୋଦି କୁହନ୍ତୁ, ଭୋଟଟା ସବୁବେଳେ ପୋଲାରାଇଜ୍ ହେଉଛି ଲିଡର ନାଁରେ। ଯେଉଁ ଇଣ୍ଡିକେସନ୍ ଆସୁଛି, ଲାଗୁଛି ନୀତିଶ କୁମାରଙ୍କ ନାଁରେ କେଉଁଠି ନା କେଉଁଠି ଗୋଟେ ଆଣ୍ଟି ଇନକମ୍ବାନ୍ସ ତିଆରି ହୋଇଛି। ନୀତିଶ କୁମାର ବିହାରର ଲମ୍ବା ସମୟର ମୁଖ୍ୟମନ୍ତ୍ରୀ, ସିଏ ବିଜେପି ଆଉ ନୀତିଶ କୁମାରର ଆଲାଏନ୍ସ ହେଉ ବା ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜସ୍ୱୀଙ୍କ ସହିତ ଆଲାଏନ୍ସ ହେଉ, କିନ୍ତୁ ସବୁବେଳେ ନୀତିଶ କୁମାର ହିଁ ମୁଖ୍ୟମନ୍ତ୍ରୀ ହେଇଛି। ମୁଖ୍ୟମନ୍ତ୍ରୀ ଜଣେ ଲମ୍ବା ସମୟ ରହିଲେ ଯଦି ଆଣ୍ଟି ଇନକମ୍ବାନ୍ସ ତିଆରି ହୁଏ, ତାର ଏଫେକ୍ଟ ଆଲାଏନ୍ସ ଉପରେ ପଡ଼ିବ। ଆଉ ଗୋଟିଏ ବିଷୟ ଉପରେ ନଜର ରଖିବାକୁ ପାଇଁ ପଡ଼ିବ, ଏଇ ଯେଉଁ ଇଲେକ୍ସନ୍ରେ ଏଥିରେ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତେଜସ୍ୱୀଙ୍କ ସାଙ୍ଗରେ ଯେଉଁ ମହାଗଠବନ୍ଧନ ହେଇଛି, ଏଥିରେ ପାର୍ଟିମାନଙ୍କର ପରଫର୍ମାନ୍ସ କ'ଣ ହେଉଛି ଇଣ୍ଟର୍ନାଲି, ଆଉ ବିଜେପି ଆଉ ନୀତିଶ କୁମାରଙ୍କ ଆଲାଏନ୍ସରେ ଯେଉଁ ଆଲାଏନ୍ସ ହେଇଛି, ଏଥିରେ ଦୁଇ ଦଳ ଭିତରେ କାହାର ଷ୍ଟ୍ରାଇକ୍ ରେଟ୍ ଅଧିକା ରହୁଛି, ଇଏ ବିହାରର ଭବିଷ୍ୟତ ରାଜନୀତି ଉପରେ ଚିରାଗ ପାଶ୍ୱାନଙ୍କର କ'ଣ ଏଫେକ୍ଟ ରହିବ, ୱିଲ୍ ଚିରାଗ ଏମର୍ଜ ଇନ୍ ଦିସ୍ ଇଲେକ୍ସନ୍, ଏଇ ବିହାରର ଇଲେକ୍ସନ୍ ତାର ଗୋଟେ ଇଣ୍ଡିକେସନ୍ ଦେବ। ଆଜି ଦିନରେ ଲାଗୁଛି ନୀତିଶଙ୍କ ବିରୁଦ୍ଧରେ ଗୋଟେ ଜନମତ ତିଆରି ହେଉଛି, କିନ୍ତୁ ଏ ଜନମତ ଭିତରର ଜନମତ ବିହାରର ଆଗାମୀ ଦିନର ରାଜନୀତିକୁ, ଦେଶର ଆଗାମୀ ଦିନର ରାଜନୀତିକୁ ପ୍ରଭାବିତ କରିବାର ଗୋଟେ ସଙ୍କେତ ମଧ୍ୟ ଦେଇପାରେ। ଓକେ।